आज ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି। ଆକ୍ଚୁଆଲି ଏଇ ରେସିପିକୁ ମୁଁ ଆଜି ପ୍ରଥମ ଥର ପାଇଁ ଟ୍ରାଏ କରିଥିଲି। ଯେହେତୁ ପୁରା ପରଫେକ୍ଟ ବନିଥିଲା ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ଆପଣମାନେ ତ ଜାଣିଥିବେ ଏବେ ବର୍ଷା ହେଇକି ପାଗଟା ଯେମିତିଆ ହେଇଛି। ଆଉ ବର୍ଷା ପାଗ ହେଲେ ନା ଖାଲି ଇଚ୍ଛା ହେଇଥାଏ ଟିକେ ଛଣାଛଣି ଖାଇବା ପାଇଁ। ଆଜି ମୋତେ ଇଚ୍ଛା ହେଇଥିଲା କିଛି ଗୋଟେ ନୂଆ ଆଉ ଚଟପଟା ବନେଇବା ପାଇଁ। ତ ବାହାରେ ବସିକି ଏମିତି ଟିକେ ୟୁଟ୍ୟୁବ ଦେଖୁ ଦେଖୁ ଗୋଟେ ନୂଆ ରେସିପିଟେ ମୋ ନଜରରେ ପଡ଼ିଯାଇଥିଲା। ଭାବିଲି ଏଇ ରେସିପିଟାକୁ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିନେବି। ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ଆମେ ଅଳ୍ପ ଦହି ନେଇଯିବା। ତ ଏଠି ମୁଁ ଯୋଉ ଛୋଟ ଡବାବାଲା ଦହି ଆସେ ନା ସେଇ ଦହି ନେଇଯାଇଥିଲି। ଏବେ ଗୋଟେ ଛୋଟ ବାଉଲରେ ଗୋଟେ ବାଉଲ ଦେଇଦେବା ମଇଦା, ତା ସହିତ 2ରୁ 3 ଚାମଚ ଭଳିକା ଏଠି ଆମେ ଦେଇଦେବା ଚାଉଳ ଗୁଣ୍ଡ। ତ ମଇଦା, ଚାଉଳ ଗୁଣ୍ଡ ଆଉ ଦହି ଦେଇ ସାରିଲା ପରେ ଆକୁ ହାତରେ ପ୍ରଥମେ ଆମେ ଭଲ ଭାବରେ ମିଶେଇବା। ତ ଭଲ ଭାବରେ ମିଶେଇ ସାରିଲା ପରେ ଦରକାର ମୁତାବକ ପାଣି ଦେବା। ଏଟାକୁ ବେଶୀ ପତଳା କରି ବିଲକୁଲ ବି ଗୋଳିବେନି। ତ ଅଳ୍ପ ପାଣି ଦେଇ ଆକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ପାଖାପାଖି ୟାକୁ ମୁଁ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟିଥିଲି। ଦେଖିକି ଜାଣିପାରୁଥିବେ କେତେ ସ୍ମୁଥ ଗୋଟେ ବ୍ୟାଟର ଆମର ଏଠି ବନିଯାଇଛି। ଏବେ ସେଥିରେ ଅଳ୍ପ କଟା ଧନିଆ ପତ୍ର, ଅଳ୍ପ କଟା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଅଳ୍ପ, ରାଗ ଯେତିକି ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ନେବେ। ତା ସହିତ ଗୋଟେ ଚାମଚ ଜିରା, ସ୍ୱାଦ ମୁତାବକ ଲୁଣ ଆଉ ଏଠି ଅଳ୍ପ ଦେଇଦେବା ଆମେ ବେକିଂ ପାଉଡର। ଆପଣମାନେ ଏଠି ବେକିଂ ପାଉଡର ଜାଗାରେ ବେକିଂ ସୋଡା ବି ନେଇପାରିବେ। ତ ଏଇ ସବୁ ଜିନିଷକୁ ଦେଇକି ଆଉ ଥରେ ଆକୁ ଆମେ ଭଲ ଭାବରେ ମିଶେଇ ନେବା। ମିଶେଇଲା ବେଳେ ଆକୁ ଏମିତି ଯେମିତି ମୁଁ ଫେଣ୍ଟୁଛି ନା ସେମିତି ଫେଣ୍ଟି ନେବେ। ତ ପାଖାପାଖି 2-3 ମିନିଟ୍ ଆକୁ ଏମିତି ଭଲସେ ଫେଣ୍ଟି ସାରିଲା ପରେ ଏବେ ଆକୁ ଏମିତି ଚାରିପଟରୁ ଭଲ ଭାବରେ ପୋଛି ନେବା। ଆଉ ଆକୁ କଭର କରିକି ପୁରା ଘଣ୍ଟାଏ ପାଇଁ ଆମେ ଛାଡ଼ିଦେବା। ଆକୁ ଆପଣମାନେ ଘଣ୍ଟାଏ ପାଇଁ ଏମିତି ଛାଡ଼ିଦେବେ। ଦେଖିବେ ଯୋଉ ରେସିପିଟା ଆମେ ବନେଇବା ନା ସେଇଟା ପୁରା ଜାଲିଦାର ବନିବ। ସେଇ ସମୟ ଭିତରେ ଏବେ ଚାଲନ୍ତୁ ଚଟନି ବନେଇ ନେବା। ଚଟନି ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ଚଢ଼େଇ ଦେଇଥିଲି। ପ୍ୟାନ୍‌ରେ ଅଳ୍ପ ତେଲ ଦେଇ ସେଥିରେ କଞ୍ଚା ବାଦାମ ଅଳ୍ପ, ତା ସହିତ ଜିରା, କଞ୍ଚା ଲଙ୍କା ଦେଇ ତାକୁ ହାଲକା ଟିକେ ଆମେ ଭାଜି ନେବା। ଏବେ ଦେଖିପାରୁଥିବେ ବାଦାମ ଉପରେ ହାଲକା ହାଲକା କଲର ଆସିଗଲାଣି। ଏବେ ଏଇ ବାଦାମ, କଞ୍ଚା ଲଙ୍କା ଆଉ ଜିରାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ସେଥିରେ ଅଳ୍ପ ଚଣା, ତା ସହିତ ଅଳ୍ପ ଏଠି କଞ୍ଚା ନଡ଼ିଆ, ଖଣ୍ଡେ ଦେଇଥିଲି ତେନ୍ତୁଳି ଆଉ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ପାଣି ଦେଇ ଆକୁ ପୁରା ଭଲସେ ବାଟି ଆଣିବା। ଚଟନି ତ ଏଇଠି ଆମର ବନିକି ରେଡି ହେଇଗଲା। ଏବେ ସେଥିରେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ତେଲ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ସୋରିଷ, ଅଳ୍ପ ଭୃସଙ୍ଗ ପତ୍ର ଦେଇଦେଲେ ଏଇଠି ଆମର ଗୋଟେ ଚଟପଟା ଚଟନି ପୁରା ରେଡି। ଏଇଠି ଯୋଉ ବ୍ୟାଟରକୁ ଆମେ ଗୋଳେଇକି ରଖିଥିଲେ ନା, ବ୍ୟାଟର ଏଠି ଛଣା ହେବା ପାଇଁ ରେଡି ହେଇଗଲାଣି। ଏଇ ବ୍ୟାଟରକୁ ଆଉ ବିଲକୁଲ ବି ଘାଣ୍ଟିବେନି। ଏମିତି ଟିକେ ପାଣି ହାତ ହେଇଯିବେ ଆଉ ବ୍ୟାଟରରୁ ଅଳ୍ପ ଆପଣମାନେ ଏମିତି ହାତରେ ନେବେ। ମୁଁ ଏଇଟାକୁ ଯେମିତି ବନଉଛି ନା ଦେଖିବେ ସେଇ ଟାଇପର ହିଁ ବନେଇବେ। ପୁରା ଗୋଲ ଗୋଲ ସେପ୍‌ରେ ପଡ଼ିବ। ତ ଏମିତି ହାତରେ ବନେଇ ନେବେ ପୁରା ଗୋଲ ଗୋଲ ହେଇକି ଉଠିବ। ପ୍ରଥମେ ତେଲ କ'ଣ କରିବେ ନା ଭଲ ଭାବରେ ଗରମ କରିନେବେ। ତାପରେ ଗ୍ୟାସର ଫ୍ଲେମ୍‌କୁ ମିଡିୟମ କରିନେବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆପଣମାନେ ବ୍ୟାଟରକୁ ଦେବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲିଗଲା ଆଉ ପୁରା ଗୋଲ ଗୋଲ ହିଁ ବନିବ। ଏଇ ପ୍ରୋସେସରେ ଆପଣମାନେ ବନେଇବେ। ଏବେ ଆକୁ ଏପଟ ସେପଟ କରି ପୁରା ଭଲ ଭାବରେ ଗୋଲ୍ଡେନ କଲର କରି ଛାଣି ନେବା। ଯେତେବେଳେ ଆକୁ ଆପଣମାନେ ଛାଣୁଥିବେ ନା ଗ୍ୟାସର ଫ୍ଲେମ୍‌କୁ ବିଲକୁଲ ବି ହାଇ କରିବେନି, ମିଡିୟମରେ ହିଁ ରଖିଥିବେ। ହାଇ ଫ୍ଲେମ୍ କରିଦେଲେ କ'ଣ ହବ ନା ସାଙ୍ଗେ ସାଙ୍ଗେ ଉପରୁ ତ କଲର ଚେଞ୍ଜ ହେଇଯିବ କିନ୍ତୁ ଭିତରୁ ଭଲ ଭାବରେ ସିଝି ନଥିବ। ତ ମିଡିୟମ ଫ୍ଲେମ୍‌ରେ ଆକୁ ପାଖାପାଖି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ଏପଟ ସେପଟ କରି ଛାଣି ନେଇଥିଲି। 2ରୁ 3 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖଉଛି, ଦେଖନ୍ତୁ କଲରଟା କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି। ଯେତେବେଳେ ପର୍ଯ୍ୟନ୍ତ କଲର ପୁରା ଭଲ ଭାବରେ ଗୋଲ୍ଡେନ କଲର ନ ଆସିଛି ସେ ପର୍ଯ୍ୟନ୍ତ ଆକୁ ଆମେ ଏପଟ ସେପଟ କରି ଛାଣିବା। ତ ଏଇଠି ଦେଖିପାରୁଥିବେ କଲରଟା ପୁରା ସୁନ୍ଦର ହେଇ ଆସିଲାଣି। ଏବେ ଆକୁ ଆମେ କ'ଣ କରିବା ନା କାଢ଼ିକି ଗୋଟେ ଜାଗାରେ ରଖିନେବା। ଏମିତି ସୁନ୍ଦର କଲର ହେଇଗଲା ପରେ ଏମିତି କାଢ଼ିକି ଗୋଟେ ପ୍ଲେଟରେ ରଖିନେବା। ସେମ୍ ପ୍ରୋସେସରେ ଆଉ ଯେତିକି ବ୍ୟାଟର ରହିଲା ତାକୁ ଆମେ ଛାଣିକି ରେଡି କରିନେବା। ସବୁଯାକ ଛାଣିକି ଏଇଠି ମୁଁ ରେଡି କରିନେଇଛି। ଦେଖିପାରୁଥିବେ ଦେଖିବା ପାଇଁ କେତିକି ସୁନ୍ଦର ଲାଗୁଛି। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା ଖାଇବା ପାଇଁ ତ ବହୁତ ହିଁ ବଢ଼ିଆ ଲାଗେ। ଥରେ ଆପଣମାନେ ନିହାତି ଟ୍ରାଏ କରିବେ। ଯଦି ଆପଣମାନେ ଏଇ ରେସିପିର ନାଁ ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଟାଟା।